ଏଲର୍ଟରେ ଆମେରିକା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ବଢ଼ିଛି ୟୁରୋପରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏହା ସହିତ ସେନା ବେସ୍ର କର୍ମଚାରୀମାନଙ୍କୁ ସତର୍କ ରହିବା ସହ ଅଧିକ ମିଳାମିଶା ନ କରିବାକୁ ଲୋ ପ୍ରୋଫାଇଲ୍ ରହିବା ପାଇଁ ପରାମର୍ଶ ଦେଇଛି ଆମେରିକା ପ୍ରତିରକ୍ଷା ବିଭାଗ ଆତଙ୍କବାଦୀ ଆକ୍ରମଣ ସହ ଫ୍ରାନ୍ସ ଏବଂ ବ୍ରିଟେନ୍ ନିର୍ବାଚନ ଅଲିମ୍ପିକ୍ ଗେମ୍ସ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ତାଛଡ଼ା ୟୁକ୍ରେନ୍ ଏବଂ ଗାଜାରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୁରକ୍ଷା ଆଲର୍ଟ ସ୍ତର ଫୋର୍ସ ପ୍ରୋଟେକ୍ସନ୍ କଣ୍ଡିସନ୍ ବା FPCONକୁ ବଢ଼ାଯାଇଥିବା କୁହାଯାଉଛି ତେବେ ଏହି ସୁରକ୍ଷା ଆଲର୍ଟ ଜାରିର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ବିଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ୟୁରୋପରେ ଥିବା ସାମରିକ ଘାଟିଗୁଡ଼ିକୁ ଦ୍ୱିତୀୟ ସର୍ବାଧିକ ସୁରକ୍ଷା ଆଲର୍ଟ ଜାରି କରାଯାଇଛି ସାଧାରଣତଃ ସାମରିକ ଘାଟିଗୁଡ଼ିକ ଉପରେ କୌଣସି ଆକ୍ରମଣ ହେଲେ କିମ୍ବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ କୌଣସି ସୂଚନା ମିଳିଲେ 4 ସ୍ତରର ଆଲର୍ଟ ଜାରି କରାଯାଇଥାଏ ଆମେରିକୀୟ ସାମରିକ ଘାଟିଗୁଡ଼ିକରେ ନିୟମିତ ଭାବେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇ ନର୍ମାଲ ଆଲଫା ବ୍ରାଭୋ ଏବଂ ଚାର୍ଲି ଭଳି ସତର୍କତା ଜାରି କରାଯାଇଥାଏ ତେଣୁ ଏବେ ସେଭଳି ବ୍ୟବସ୍ଥାକୁ ଆପଣେଇଛି ଆମେରିକା ୟୁରୋପୀୟ ଯେଉଁ ବେସ୍ଗୁଡ଼ିକ ରହିଛି ସେଠି ଆଲର୍ଟ ଜାରି କରାଯାଇଛି କ'ଣ ହୋଇଥାଇପାରେ କାରଣ ଏବଂ ଆଲର୍ଟର କୌଣସି ପ୍ରତିଫଳନ ରହିଥାଏ କିମ୍ବା କୌଣସି ଆଶଙ୍କା କରାଯାଉଛି କି ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ିଛନ୍ତି ଶ୍ରୀଯୁକ୍ତ ମିଶ୍ର ସ୍ୱାଗତ କରିବା ଆଲୋଚନାକୁ ଯେଉଁ ଆମେରିକା କଥା ଆମେ ଦେଖୁଛେ ୟୁରୋପୀୟ ରାଷ୍ଟ୍ର ବିଶେଷ କରି ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ୟୁରୋପୀୟ ରାଷ୍ଟ୍ର ଏଗୁଡ଼ିକ ଆଲର୍ଟରେ ରହିଥିଲେ ବର୍ତ୍ତମାନ ସେ ଆଲର୍ଟକୁ ବଢ଼େଇ ଦିଆଯାଇଛି କି ପ୍ରକୃତରେ କାରଣ କ'ଣ ଆପଣ ଆକଳନ କରନ୍ତି ଆପଣ ଦେଖନ୍ତୁ ରଷିଆ ୟୁକ୍ରେନ୍ର ୱାର୍ ପରେ ପରେ ବର୍ତ୍ତମାନ ଜୁଲାଇରେ ଏଇ ମାସ ଶେଷ ଆଡ଼କୁ ଅଲିମ୍ପିକ୍ସ ହେବାକୁ ଯାଉଛି ଆଉ ଆପଣ ୟୁରୋପିଆନ୍ ବେସ୍ରେ ଦେଖନ୍ତୁ କମ୍ପ୍ଲିଟ୍ ୟୁରୋପିଆନ୍ ବେସ୍ ସାଉଥ୍ ଆଫ୍ରିକା ହେଲା ଜର୍ମାନୀ ହେଲା ମିଡ଼ିଲ୍ ଇଷ୍ଟ ହେଲା ଏକ୍ସକ୍ଲୁସିଭ୍ଲି ମୁଁ କ୍ଲିଅରଲି କହିବି ମ୍ୟାକ୍ସିମମ୍ ୟୁରୋପିଆନ୍ ବେସ୍ ଆମେରିକାର ଯେତେ ୟୁରୋପିଆନ୍ ବେସ୍ ଅଛି ଆଇ ମିନ୍ ସୈନ୍ୟ ବେସ୍ ଅଛି ତା ଉପରେ ଆତଙ୍କବାଦୀଙ୍କର ଆକ୍ରମଣ ଡେଫିନେଟଲି ଏଇ କାରଣ ଯୋଗୁଁ ହେଇପାରେ ସେ ଇଣ୍ଟେଲିଜେନ୍ସ ଯୋଉଟା ତାକୁ ମିଳିଛି ସେଇଟା ଚାର୍ଲି ଟାଇପ୍ର ଆଲଫା ବ୍ରେଭୋ ଚାର୍ଲି ଆପଣ କହୁଥିଲେ ମାନେ କମ୍ ମଧ୍ୟ କମ୍ ବହୁତ ଆଇ ମିନ୍ ବେଶୀ ବହୁତ ବେଶୀ ଅତ୍ୟଧିକ ବେଶୀ ବର୍ତ୍ତମାନ ତାର ଚାନ୍ସ ୟୁରୋପରେ ପର୍ଟିକୁଲାରଲି ଯେତେ ଆମେରିକାର ସୈନ୍ୟ ବାହିନୀର ବେସ୍ ଅଛି ତା ଉପରେ ଅତ୍ୟଧିକ ପରିମାଣରେ ଆତଙ୍କବାଦୀ ହମଲା ହେଇପାରେ କାରଣ ଏଇସବୁ ମେନ୍ ଥିଙ୍ଗ ଇଜ୍ ଯୋଉ ଆମର ଇଲେକ୍ସନ୍ ହବାର ଅଛି ଫ୍ରାନ୍ସରେ ସେ ନେଇକରି ଅଲିମ୍ପିକ୍ସ ନେଇକରି ପ୍ଲସ୍ ଆପଣ ଦେଖନ୍ତୁ ଯୁଦ୍ଧ ବର୍ତ୍ତମାନ ଯୋଉ ଚାଲିଛି ଇସ୍ରାଏଲ ହାମାସ ଇସ୍ରାଏଲ ଲେବାନନ ଇସ୍ରାଏଲ ଆପଣ ହିଜବୁଲା ତା ସାଙ୍ଗରେ ରଷିଆ ୟୁକ୍ରେନ୍ ଏ ସମସ୍ତଙ୍କୁ ନେଇକରି ସେମାନଙ୍କର ବର୍ତ୍ତମାନ ସେମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ମୋଷ୍ଟ ନଟ୍ ଓନ୍ଲି ୟୁନାଇଟେଡ୍ ଷ୍ଟେଟ୍ସ ସାଙ୍ଗରେ ବର୍ତ୍ତମାନ ପେଣ୍ଟାଗନ୍ ମଧ୍ୟ ଏ ଟାଇପ୍ର ଆତଙ୍କବାଦୀଙ୍କର ଆକ୍ରମଣ ହେବା ପାଇଁ ମଧ୍ୟ ସେ କହିଛନ୍ତି ଆଉ ପର୍ଟିକୁଲାରଲି ଏ ହେବ ବିଶେଷ କରି ଆମେ ଯେମିତି ଦେଖୁଛେ ଯେଉଁ ଆତଙ୍କବାଦୀ ସଂଗଠନ ଆକ୍ରମଣ କଥା ଆଲୋଚନା କରାଯାଏ ଯେଉଁ ଗାଜାରେ ଯେଉଁ ପ୍ରକାର ଯୁଦ୍ଧ ଜାରି ରହିଛି ପ୍ରତ୍ୟେକ ଜାଗାରେ ଆପଣ ସେଠି ମାନେ ୟୁରୋପ ଆଉ ସେଠି ରୁଷ ଭିତରେ ଯେଉଁଭଳି ଭାବରେ ସେଠି ମାନେ ୟୁକ୍ରେନ୍ରେ ଯୁଦ୍ଧ ଭୂଇଁ ପାଲଟିଛି ଏବଂ ୟୁକ୍ରେନ୍ରେ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି ଆଉ ସବୁ ଘଟଣା ପ୍ରଚ୍ଛଦରେ ଆମେରିକା ରହିଛି କି ଏଇ ଯେଉଁ ପ୍ରଶ୍ନଟି ଆସୁଛି ତାର ଉତ୍ତରରେ ଅନେକାଂଶରେ ଦେଖାଯାଉଛି ଯେ ବୋଧହୁଏ ଆମେରିକା ରହିଛି ବା ଆମେରିକା ସିଧାସଳଖ ହଉ ବା ପ୍ରତ୍ୟକ୍ଷ ହଉ ପରୋକ୍ଷରେ ସହାୟତା ଯୋଗାଇ ଆସୁଛି ସେଇଥିପାଇଁ ଆଲର୍ଟରେ କି ଆମେରିକାର ଯେଉଁ ବେସ୍ ଗୁଡ଼ିକ ରହିଛି ଆମେରିକାର ବେସ୍ ଆପଣ ଦେଖନ୍ତୁ ଇରାକ ସିରିଆରେ ମ୍ୟାକ୍ସିମମ୍ ଆମେରିକା ବେସ୍ ଉପରେ ଆଟାକ୍ ହେଇଥିଲା ଆମେରିକା ଗୋଟିଏ କଣ୍ଟ୍ରି ରଷିଆ ୟୁକ୍ରେନ୍ ୱାର୍ରେ 100% ଅଛି ୟୁକ୍ରେନ୍ ପଛରେ ଇସ୍ରାଏଲ ହମାସ ୱାର୍ରେ ଇସ୍ରାଏଲ ପଛରେ ଇସ୍ରାଏଲ ହିଜବୁଲା ୱାର୍ରେ ଇସ୍ରାଏଲ ପାଲେଷ୍ଟାଇନ୍ ୱାର୍ରେ ଇସ୍ରାଏଲ ଲେବାନନ ୱାର୍ରେ ହୁତି ୱାର୍ରେ ଇସ୍ରାଏଲ ୟେମେନ୍ ୱାର୍ରେ ଇସ୍ରାଏଲ ଇରାନ ୱାର୍ରେ ସମସ୍ତଙ୍କର ପଛରେ ଆମେରିକା ଅଛି ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଆମେରିକାର ଯେଉଁ ବେସ୍ ରାମଷ୍ଟାଇନ୍ ବେସ୍ ଅଛି ଜର୍ମାନୀରେ
ସେ ଏୟାରବେସ୍ ଉପରେ ମଧ୍ୟ ମୁଁ ଆଡିସନ୍ କହୁଛି ଆପଣଙ୍କୁ, ତା ଉପରେ ମଧ୍ୟ ବର୍ତ୍ତମାନ ଆକ୍ରମଣ ହେଇପାରେ। ସେଟା ପ୍ରାୟ ଚାର୍ଲି ମାନେ ସବୁଠୁ ବେଶୀ ବର୍ତ୍ତମାନ ଡେଞ୍ଜର ଅଛି ଆମେରିକାର ଯେଉଁ ବେସ୍ ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଏୟାରବେସ୍ ଇନ୍ ଜର୍ମାନୀ ପର୍ଟିକୁଲାରଲି ରାମଷ୍ଟେନ୍ ଏୟାରବେସ୍, ତା ଉପରେ ମଧ୍ୟ ଆଟାକ୍ ହୋଇପାରେ। ତେଣୁ ବର୍ତ୍ତମାନ ଯେତେ ଯୁଦ୍ଧ ଯେଉଁଠି ଅଛନ୍ତି, ଆପଣ ଦେଖନ୍ତୁ ଚାଇନା ତାଇୱାନ, ଚାଇନା ତାଇୱାନ ୱାର୍ରେ ମଧ୍ୟ ମଝିରେ ଆମେରିକା ଅଛି। ୱାର୍ଲଡରେ ଯେତେ ବର୍ତ୍ତମାନ ଆମେରିକା ଆଜରବାଇଜାନ ଆଜରବାଇଜାନ ୱାର୍ରେ ଦେଖନ୍ତୁ ଆପଣ, ଆର୍ମେନିଆ ୱାର୍ରେ, ତା ମଧ୍ୟ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ଅଛି। ତେଣୁ ଏଇ ଗୋଟିଏ ଷ୍ଟେଟ୍ ଫିଲିପିନ୍ସରେ ମଧ୍ୟ ଯେଉଁ ସ୍ଥିତି ଉତ୍ପନ୍ନ, ସେଠି ମଧ୍ୟ ଆମେରିକା ପ୍ରଚ୍ଛଦରେ ରହିଛି। ସାଉଥ ଚାଇନା ସିରେ ମଧ୍ୟ ଆମେରିକା ଅଛି। ଆମେରିକାକୁ ପ୍ରତ୍ୟେକ ଯୁଦ୍ଧର ପଛରେ ଆମେରିକା ହିଁ ଅଛି। ତେଣୁ ଆମେରିକା ଜାଣେ ଇରାକ ଆଉ ସିରିଆ ବେସ୍ରେ ଯେମିତି ଆଟାକ୍ ହେଇଥିଲା, ସେଇ ଟାଇପ୍ର ଆଟାକ୍ ମଧ୍ୟ ତାଙ୍କର ୟୁରୋପିଆନ୍ ବେସ୍ ଉପରେ, କାରଣ ରଷିଆ ମଧ୍ୟ କରିପାରେ। ନୂଆ ୱାର୍ଲ୍ଡ ଅର୍ଡର୍କୁ ନେଇ ଚର୍ଚ୍ଚା ହେଉଛି, ସେଥିପାଇଁ ଆମେରିକା ଆଲର୍ଟରେ କି? ଆମେରିକା ବିଲକୁଲ ଆଲର୍ଟ ହେଇ ଆଲର୍ଟ ବର୍ତ୍ତମାନ ତାଙ୍କୁ ଦେଇଛି, ତାଙ୍କର ସୈନ୍ୟବାହିନୀ ମାନଙ୍କୁ, ତାଙ୍କର ଲୋକମାନଙ୍କୁ, ୟୁଏସ୍ କମ୍ ଥ୍ରୁରେ ପ୍ଲସ୍ ତାଙ୍କର ଯେଉଁ ସୈନ୍ୟବାହିନୀର ବେସ୍ ଅଛି ସେଠି ସେମାନଙ୍କୁ କହିଛନ୍ତି, ଦେଇଛନ୍ତି ତାମାନେ ବେଶୀ ମିଳାମିଶା ନ କରନ୍ତୁ, ଯେଉଁଠିକି ବେଶୀ ପବ୍ଲିକ ହଉଥିବେ, ଏୟାରପୋର୍ଟ ହେଇଗଲା, ରେଲୱେ ଷ୍ଟେସନ ହେଇଗଲା, ସ୍ପୋର୍ଟସ ଅଥରିଟି ହେଇଗଲା, ଟୁରିଷ୍ଟ କମ୍ପ୍ଲେକ୍ସ ହେଇଗଲା, ଏସବୁ ଜାଗାକୁ ଯେମିତି ଆମେରିକା ଲୋକମାନେ ନ ଯାଆନ୍ତୁ, ତା ଉପରେ ସେମାନେ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ସେମାନେ ତାଙ୍କର ବେସ୍ ଅଛି, ସେ ବେସ୍ ଉପରେ ଆଟାକ୍ ଡେଫିନେଟଲି ହେବାର ଅଛି, କାରଣ କେବଳ ଇରାକ ସିରିଆ ନୁହେଁ, ଇରାନ, ନର୍ଥ କୋରିଆ, ରଷିଆ, ଏସବୁ ମିଶିକରି ପ୍ଲାନିଂ କରି ଲେବାନନ, ହୁତି, ୟେମେନ, ଏମାନେ କୋଉଠି ନା କୋଉଠି ୟୁରୋପରେ କରିବେ ହିଁ କରିବେ। ତେଣୁ ସେ ଯେଉଁ ନୂଆ ୱାର୍ଲ୍ଡ ଅର୍ଡର କଥା ଆମେ ଆଲୋଚନା କରୁଛେ, ନୂଆ ସମୀକରଣ ବିଶ୍ୱରେ ସୃଷ୍ଟି ହେଲାଣି, ତାର ପ୍ରତିଫଳନ ସ୍ୱରୂପ ଆମେରିକା ସେ ଭିତରକୁ ଟାଣି ହେଇପାରେ। ଶତ୍ରୁ ସୃଷ୍ଟି ଯେହେତୁ ଆମେରିକାର ଅନେକ ରହିଛନ୍ତି, ତେଣୁ ସେଇ ଆଶଙ୍କାଟି ନିଶ୍ଚୟ ଆମେରିକା ରହିଛି, ଯେଉଁଥିପାଇଁ ମାନେ ଏଭଳି ଆଲର୍ଟ ଜାରି କରାଯାଇଛି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଯେଉଁ ଆମେରିକାର ବେସ୍ ରହିଛି, ତାକୁ ସେଠି ଆମେରିକା ଆଲର୍ଟ କରିଛି ସେଇ ସାମରିକ ବେସ୍ଗୁଡ଼ିକୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।